ଡକ୍ଟରମାନେ ଆମକୁ ସୁଗାର ରିପୋର୍ଟ ଦେଖାନ୍ତି, କିନ୍ତୁ ପ୍ରକୃତ ପ୍ରୋବ୍ଲେମ ସୁଗାର ନୁହେଁ। ରିଅଲ ଭିଲିଆନ ହେଉଛି ଇନ୍ସୁଲିନ। ଇନ୍ସୁଲିନ ଏମିତି ଏକ ହରମୋନ, ଯିଏ ଆମକୁ ବଞ୍ଚାଏ ଆଉ ସ୍ଲୋ ପଏଜନ ପରି ଆମକୁ ଧୀରେ ଧୀରେ ନଷ୍ଟ ବି କରିପାରେ। ଇନ୍ସୁଲିନ ଆମର ପାନକ୍ରିଆଜରୁ ବାହାରିଥାଏ। ଆମେ ଖାଦ୍ୟ ଖାଇଲେ ରକ୍ତରେ ସୁଗାର ବଢେ। ଇନ୍ସୁଲିନ ଆସିକି ସୁଗାରକୁ ସେ ସେଲ୍ ଭିତରକୁ ନେଇଯାଏ। ସାଧାରଣ ଭାଷାରେ କହିଲେ, ଇନ୍ସୁଲିନ ହେଉଛି ଚାବି, ଯୋଉ ଚାବିରେ ସେଲର ଡୋର ଖୋଲିଥାଏ। ସେଲକୁ ତାର ଖାଦ୍ୟ ଗ୍ଲୁକୋଜ ମିଳିଥାଏ। ସେଲରେ ସୁଗାର ଏନର୍ଜିରେ କନଭର୍ଟ ହୋଇଥାଏ। ଇନ୍ସୁଲିନ ନଥିଲେ ମଣିଷ ବଞ୍ଚି ପାରିବେନି। କିନ୍ତୁ ଆଜିର ସମସ୍ୟା କେଉଁଠି? ଆମେ ସକାଳୁ ଉଠିଲେ ଖାଉଛୁ ଚା, ବିସ୍କେଟ, ଧୀରେ ମଝିରେ ମଞ୍ଚିଂ ବି କରୁଛୁ, ହାଇ କାଲୋରି ଯୁକ୍ତ ଥଣ୍ଡା ବି ପିଉଛୁ, ରାତିରେ ହେଭି ଭୋଜନ କରୁଛୁ, ମଇଦା ବା ଫାଷ୍ଟଫୁଡ ଖାଦ୍ୟ ଅତ୍ୟଧିକ ସେବନ କରୁଛୁ। ରକ୍ତରେ ସୁଗାରର ପରିମାଣ ବଢି ବଢି ଚାଲିଛି। ହେଲେ ସେଲରେ ତ ଗୋଟେ ଲିମିଟ ଅଛି ନା? ସେଲ୍ ଅତ୍ୟଧିକ ସୁଗାର ଚାହୁଁନାହିଁ। ତେଣୁ ଇନ୍ସୁଲିନ ସୁଗାରକୁ ରକ୍ତରେ ଧରି ଘୁରି ବୁଲୁଛି। ଅନନେସେସରି ଫ୍ୟାଟ ଶରୀରର ବିଭିନ୍ନ ଜାଗାରେ ଷ୍ଟୋର କରୁଛି। ପେଟ ପାଖରେ ଚର୍ବି ବଢି ଯାଉଛି, ଲିଭରରେ ଚର୍ବି ବଢିକି ଫ୍ୟାଟି ଲିଭର ହେଉଛି, ବ୍ଲଡ ଭେସେଲରେ କୋଲେଷ୍ଟ୍ରଲ ବଢିକି ହାଇ ବିପି ହେଉଛି, ଆର୍ଟେରୀକୁ ଦୁର୍ବଳ କରିଦେଉଛି, ଆମକୁ ହୃଦୟ ରୋଗ ହେଉଛି, ଆଗକୁ ଯାଇକି ଡାଇବେଟିସ୍ ରୋଗ ତିଆରି କରୁଛି। Diabetes, blood pressure, fatty liver ଏକା ଦିନକେ ହୁଏ ନାହିଁ। ଏହା ବର୍ଷ ବର୍ଷ ଧରି ଆମ ଶରୀରର ଅବହେଳିତ ପରିଣାମ। ଇନ୍ସୁଲିନ ରେଜିଷ୍ଟାନ୍ସ ହେବା ଦ୍ୱାରା ଆମକୁ ଏତେ ରୋଗ ହେଇଯାଉଛି। ଇନ୍ସୁଲିନକୁ ବୁଝିଗଲେ ଅଧିକାଂଶ ରୋଗର ମୂଳ କାରଣ ଆମେମାନେ ବୁଝିପାରିବା। ଆଗାମୀ ଭିଡିଓରେ ଇନ୍ସୁଲିନ ରେଜିଷ୍ଟାନ୍ସ କେମିତି ଆରମ୍ଭ ହୁଏ, କେମିତି ତାକୁ ରୋକିବା, ତା ବିଷୟରେ ଜାଣିପାରିବେ।